ଆସିଗଲା ଏକ ବହୁତ ବଡ଼ ଖୁସି ଖବର। ବର୍ଷାଙ୍କୁ ବିଜେଡିରୁ ମିଳିଲା ଟିକେଟ୍। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କୁ ବର୍ତ୍ତମାନ ସମୟରେ ବିଜେଡିରୁ ଟିକେଟ୍ ମିଳିସାରିଛି। ତେବେ ୟାଠୁ ବଡ଼ ଖୁସି ଖବର ଆଉ କ'ଣ ବା ହୋଇପାରେ? ସେଥିପାଇଁ ବର୍ଷା ମଧ୍ୟ ଖୁବ୍ ଖୁସି ଅଛନ୍ତି। ତେବେ କହି ରଖୁଛୁ, ବର୍ଷାଙ୍କୁ ବଡ଼ଚଣା ବିଧାୟକ ଟିକେଟ୍ ମିଳିସାରିଛି। ଆଉ ଏନେଇ ସେ ପ୍ରଥମେ ଯାଇଥିଲେ ମନ୍ଦିର ଆଉ ସେଠାକୁ ଯାଇ ମା ଚଣ୍ଡୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଥିଲେ ଆଉ ଖୁବ୍ ସହୃଦୟର ସହିତ ମାଙ୍କୁ ପୂଜା କରିଥିଲେ। ତା ସହିତ ସେତେବେଳେ ତାଙ୍କୁ ଗଣମାଧ୍ୟମରେ ପଚରା ଯାଇଥିଲା ଯେ ଆଗକୁ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଏମିତି ଅନେକ ବିଷୟରେ ଯେତେବେଳେ ପଚରା ଯାଇଥିଲା, ସେତେବେଳେ ବର୍ଷା ସବୁଥର ପରି ଅଧିକ କିଛି କଥା କହିନଥିଲେ, କାହିଁକି ନା ସେ ଅଧିକ କଥା କୁହନ୍ତି ନାହିଁ, ଅଧିକ କାମରେ କରି ଦେଖାନ୍ତି। ଏଇ ଦେଖିଲେ ତ, ବର୍ଷା ନୀରବ ଥିଲେ ଆଉ ବର୍ତ୍ତମାନ ସମୟରେ ତାଙ୍କୁ ମିଳିସାରିଛି ବଡ଼ଚଣା ବିଧାୟକ ଟିକେଟ୍। ତେବେ ବର୍ତ୍ତମାନ ସମୟରେ ମଧ୍ୟ ସେ କିଛି କାମରେ କରି ଦେଖାଇବେ ବୋଲି ସମସ୍ତଙ୍କର ଆଶା। ଆଉ ବର୍ଷା ନିଜେ ମଧ୍ୟ କହିଛନ୍ତି, ମହିଳାଙ୍କ ପାଇଁ ସେ ଜବରଦସ୍ତ ଭାବରେ କାର୍ଯ୍ୟ କରିବେ। ତେବେ କହି ରଖୁଛୁ, ବର୍ଷାଙ୍କ ସହିତ ନବୀନ ନିବାସରେ ବର୍ଷାଙ୍କ ବଡ଼ ଭଉଣୀ, ତାଙ୍କ ସାଙ୍ଗସାଥୀ ଏବଂ ତାଙ୍କ ସାନ ଭଉଣୀମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହାକୁ ଦେଖିବା ପରେ ଅନେକ ଲୋକ କିଛି ଦ୍ୱନ୍ଦ୍ୱରେ ଥିଲେ, କିନ୍ତୁ ବର୍ତ୍ତମାନ ସବୁ ଦ୍ୱନ୍ଦ୍ୱର ପରିସମାପ୍ତି ଘଟିଛି ଆଉ ସବୁ କିଛି ସ୍ପଷ୍ଟ ହୋଇଛି। ବର୍ଷାଙ୍କୁ ମିଳିସାରିଛି ବଡ଼ଚଣା ବିଧାୟକ ଟିକେଟ୍। ଆଉ ବଡ଼ଚଣାରୁ ବିଧାୟକ ଟିକେଟ୍ ପାଇ ବର୍ଷା ମଧ୍ୟ ବେଶ ଖୁସି ଅଛନ୍ତି। ଆଉ ନୂଆ ନୂଆ ରାଜନୀତିରେ ସେ ପାଦ ଥାପିଛନ୍ତି ମଧ୍ୟ। ହୁଏତ ତାଙ୍କ ସ୍ୱାମୀ ଆଗରୁ ପାଦ ଥାପିଥିଲେ ରାଜନୀତିରେ ଆଉ ବେଶ ସଫଳତା ମଧ୍ୟ ପାଇଥିଲେ, କିନ୍ତୁ ବର୍ଷାଙ୍କ ପାଇଁ ଏହା ପୁରାପୁରି ନୂଆ। ଆଉ ଆଗକୁ ବର୍ଷା କିପରି କାର୍ଯ୍ୟ କରିବେ ଆଉ ବଡ଼ଚଣାବାସୀ ତାଙ୍କୁ କେତେ ମାତ୍ରାରେ ସପୋର୍ଟ କରିବେ, ଏହା ତ ଆଗାମୀ ରାଜନୀତି ମଇଦାନରେ ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ଟିକେଟ୍ ପାଇଥିବା ଯୋଗୁଁ ତାଙ୍କ ପ୍ରଶଂସକମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଆଉ ଏହି ଖୁସି ବେଳେ ବର୍ତ୍ତମାନ ଏକ ଖବର ବେଶ ଭାଇରାଲ ହେଉଛି। କୁହାଯାଉଛି, ବର୍ଷାଙ୍କ ଜୀବନରେ ଏତେ ଝଡ଼ ଆସିସାରିଛି ବର୍ତ୍ତମାନ ସମୟରେ, ଆଉ ଏହି ସମୟରେ ଯେତେବେଳେ ବର୍ଷାଙ୍କୁ ଟିକେ ଖୁସି ମିଳିଛି, ହୁଏତ ଏହି ଖୁସି ପାଇ ଖୁସିରେ ବର୍ଷାଙ୍କ ଆଖିରୁ ନିଶ୍ଚୟ ଦୁଇଧାରା ଲୁହ ଖସି ପଡ଼ିଥିବ, କାହିଁକି ନା ଏତେ ବଡ଼ ଖୁସିର ମୁହୂର୍ତ୍ତରେ ନିହାତି ଭାବରେ ଆଖିରୁ ଦୁଇଧାରା ଖୁସିର ଲୁହ ଝରି ପଡ଼ିଥିବ ଆଉ ତାଙ୍କ ପରିବାର ବର୍ଗ ମଧ୍ୟ ବେଶ ଖୁସି ଥିବେ। ତେବେ ବର୍ଷାଙ୍କ ଏହି ସଫଳତା ଯୋଗୁଁ ଆମେ ମଧ୍ୟ ବେଶ ଖୁସି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ବର୍ଷାଙ୍କର ରାଜନୈତିକ କ୍ୟାରିୟର ଖୁବ୍ ଆଗକୁ ବଢ଼ୁ ଆଉ ସେ ସବୁଥିରେ ବେଶ ସଫଳତା ହାସଲ କରନ୍ତୁ। ଜୟ ଜଗନ୍ନାଥ।